ଓଡ଼ିଶାର ଅର୍ଥନୈତିକ ସାମାଜିକ ତଥା ସାମଗ୍ରିକ ବିକାଶ ପାଇଁ ବିଦ୍ୟୁତ୍ ଶକ୍ତି ଅପରିହାର୍ଯ୍ୟ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ବିଦ୍ୟୁତ୍ ଚାହିଦାକୁ ମେଣ୍ଟାଇବା ପାଇଁ ଏବଂ ଦ୍ରୁତଗତିରେ ଚାଲିଥିବା ଶିଳ୍ପ ବିକାଶକୁ ଅନୁକୂଳ କରିବା ପାଇଁ ସମାନ୍ତରାଳ ବିଦ୍ୟୁତ୍ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଏହାକୁ ସବୁ ସମୟରେ ପ୍ରାଧାନ୍ୟ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ପ୍ରେରଣା, ମାର୍ଗଦର୍ଶନ ଓ ଓଡ଼ିଶାବାସୀଙ୍କ ପ୍ରତି ବଦ୍ଧପରିକରତା ଏବଂ 5T ମନ୍ତ୍ରର ସଠିକ୍ କାର୍ଯ୍ୟକାରିତା ଆମ ଓଡ଼ିଶାକୁ ଦେଇଛି ନୂଆ ପରିଚୟ। 2005 ମସିହାରେ ସ୍ଥାପିତ ଓପିଟିସିଏଲ୍ ଶକ୍ତି କ୍ଷେତ୍ରରେ ଓଡ଼ିଶାକୁ କରିଛି ସ୍ୱାବଲମ୍ବୀ। ଆମ ରାଜ୍ୟର ବିକାଶ ପର୍ବରେ ଓପିଟିସିଏଲ୍ ଯୋଡ଼ିବାକୁ ଯାଉଛି ଆଉ ଏକ ସୁନେଲି ଫର୍ଦ୍ଦ। ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ ବିଦ୍ୟୁତ୍ ସରବରାହକୁ ଆହୁରି ସହଜଲବ୍ଧ ଓ ନିରବଚ୍ଛିନ୍ନ କରିବା ପାଇଁ ନିର୍ମାଣ କରାଯାଇଛି ଏକାଧିକ ଅତ୍ୟାଧୁନିକ ବିଦ୍ୟୁତ୍ ସବ୍ଷ୍ଟେସନ। ଆଜି ଓଡ଼ିଶାରେ ସମୁଦାୟ ଗ୍ରିଡ୍ ସବ୍ଷ୍ଟେସନ ସଂଖ୍ୟା 185, 16,000 ସର୍କିଟ୍ କିଲୋମିଟର ଟ୍ରାନ୍ସମିସନ ଲାଇନ୍ ଏବଂ ଟ୍ରାନ୍ସଫର୍ମେସନ କ୍ଷମତା 25,000 MVA ପହଞ୍ଚିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜଳିଠାରେ 45 କୋଟିରୁ ଅଧିକ ବ୍ୟୟରେ 132x33 KV ସବ୍ଷ୍ଟେସନ ନିର୍ମାଣ କରାଯାଇଛି। ହିଞ୍ଜଳି ସମେତ କୁକୁଡ଼ାଖଣ୍ଡି, ଶେରଗଡ଼, ସାନଖେମୁଣ୍ଡି, ଧରାକୋଟ ଓ ପୁଡୁଙ୍ଗି ଅଞ୍ଚଳର ପ୍ରାୟ 80,000 ବିଦ୍ୟୁତ୍ ଗ୍ରାହକଙ୍କୁ ଯୋଗାଇବ ଉତ୍କୃଷ୍ଟମାନର ଅବିରତ ବିଦ୍ୟୁତ୍ ସେବା। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରଠାରେ 40 କୋଟିରୁ ଅଧିକ ବ୍ୟୟରେ ନିର୍ମିତ 132x33 KV ସବ୍ଷ୍ଟେସନ ବୀରମହାରାଜପୁର, ଉଲୁଣ୍ଡା, ସୁବଳୟ ଅଞ୍ଚଳର ପ୍ରାୟ 30,000 ଗ୍ରାହକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇଦେବା ସହିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ଉଚ୍ଚମାନର ବିଦ୍ୟୁତ୍ ଯୋଗାଇ ଦିଆଯାଇ ଚାଷର ପ୍ରଭୂତ ଉନ୍ନତି ସାଧିତ ହେବ। ବର୍ଦ୍ଧିଷ୍ଣୁ ଲୋକସଂଖ୍ୟା ଓ ବ୍ୟବସାୟ ପ୍ରତିଷ୍ଠାନକୁ ଆଖିଆଗରେ ରଖି କଟକ ଜିଲ୍ଲାର 2 ସ୍ଥାନରେ ସବ୍ଷ୍ଟେସନ ନିର୍ମାଣ କରାଯାଇଛି। ପ୍ରଥମଟି 132x33 KV କ୍ଷମତା ବିଶିଷ୍ଟ ବହୁଗ୍ରାମ ଅଞ୍ଚଳରେ, ଯାହାକି ବହୁଗ୍ରାମ, ଜଗତପୁର, ସାଲେପୁରର କିଛି ଅଞ୍ଚଳ ଏବଂ କଟକ ମହାନଗରର ବର୍ଦ୍ଧିତ ଅଞ୍ଚଳରେ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇଦେବ। 36 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ଏହି ସବ୍ଷ୍ଟେସନ ପ୍ରାୟ 60,000 ବିଦ୍ୟୁତ୍ ଗ୍ରାହକଙ୍କୁ ସେବା ପ୍ରଦାନ କରିବ। ଗୋଡ଼ିସାହିରେ ନିର୍ମିତ ଦ୍ୱିତୀୟ ସବ୍ଷ୍ଟେସନ ଗୋଡ଼ିସାହି ସହ ବାରଙ୍ଗ, ଜଗତପୁର, ତ୍ରିଶୁଳିଆ ଏବଂ ସମୀପବର୍ତ୍ତୀ ଅଞ୍ଚଳର ପ୍ରାୟ 10,000 ଗ୍ରାହକଙ୍କୁ ଯୋଗାଇଦେବ ଉନ୍ନତ ତଥା ଅନବରତ ବିଦ୍ୟୁତ୍ ସେବା। ଏହି 220x33 KV ସବ୍ଷ୍ଟେସନ ନିର୍ମାଣରେ 68 କୋଟିରୁ ଅଧିକ ବ୍ୟୟ କରାଯାଇଛି। ମାଲକାନଗିରି ଜିଲ୍ଲାର କାଲିମେଳାଠାରେ 62 କୋଟିରୁ ଅଧିକ ବ୍ୟୟରେ ନିର୍ମିତ 220x33 KV ସବ୍ଷ୍ଟେସନ କାଲିମେଳା, ପଡ଼ିଆ, ମୋଟୁ, MV79, ବାଦିଲି ଅଞ୍ଚଳର 45,000 ବିଦ୍ୟୁତ୍ ଗ୍ରାହକଙ୍କୁ ଉପକୃତ କରିବ। ଏଥିସହିତ ଏ ଅଞ୍ଚଳରେ ଥିବା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ମଧ୍ୟ ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ୍ ଶକ୍ତି। ପୂର୍ବରୁ ଏହିସବୁ ଅଞ୍ଚଳରେ ଗ୍ରାହକମାନଙ୍କ ପାଇଁ ପ୍ରାୟ 40 କିଲୋମିଟର ଦୂରରୁ ବିଦ୍ୟୁତ୍ ସରବରାହ ହୋଇଆସୁଥିଲା। ଏହାଦ୍ୱାରା ସରବରାହ ଜନିତ ଶକ୍ତି କ୍ଷୟ ହେବା ସହ ବିଭିନ୍ନ ଭୋଲ୍ଟେଜ୍ ଜନିତ ସମସ୍ୟା ମଧ୍ୟ ଉପୁଜୁଥିଲା। ଏବେ ସେ ସମସ୍ୟାର ଘଟିଛି ଅନ୍ତ। ନୂଆ ଗ୍ରିଡ୍ ହେଲା ପରଠୁ ଆମର ଆଉ ଅସୁବିଧା କିଛି ବି ହେଉନି, ଲାଇନ୍ କଟୁନି, ପିଲାମାନେ ଭଲସେ ପଢ଼ୁଛନ୍ତି, ଚାଷ ବି ଭଲରେ ହେଉଛି, ଆମେ ବହୁତ ଉପକୃତ ହେଉଛୁ। ଆମର ଏଠି ନୂଆ ଗ୍ରିଡ୍ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ନବୀନ ବାବୁ ଯୋଗୁରୁ ଆମେ ଆଲୋର ଅଛୁ। ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 254 କୋଟି ଟଙ୍କା ବ୍ୟୟରେ ଅତ୍ୟୁଚ୍ଚ କ୍ଷମତା ସମ୍ପନ୍ନ ଏହି ବିଦ୍ୟୁତ୍ ସବ୍ଷ୍ଟେସନ ଗୁଡ଼ିକର ଲୋକାର୍ପଣ ଶକ୍ତି କ୍ଷେତ୍ରରେ ଓଡ଼ିଶାର ଆତ୍ମନିର୍ଭରଶୀଳତା ଦର୍ଶାଉଛି। ବିଦ୍ୟୁତ୍ ଉପଭୋକ୍ତାଙ୍କ ମୁହଁରେ ଫୁଟି ଉଠୁଥିବା ହସ ପ୍ରମାଣ କରୁଛି ଓଡ଼ିଶାର ସମୃଦ୍ଧି। ଶକ୍ତି ସମୃଦ୍ଧ ହେଉଛି ଓଡ଼ିଶା, ବିକାଶ ଧାରାରେ ବଢ଼ୁଛି ଆମ ଓଡ଼ିଶା।